ହୃଦୟ ରେଖା ସୂର୍ଯ୍ୟ ଆଉ ଶନି ମଝିରେ ଆରି ମଝିରେ ରହିଲେ ଏ ବ୍ୟକ୍ତି ଧନବାନ ହେବେ। ସୂର୍ଯ୍ୟର ଗୁଣ ଆଣିବ ଏବଂ ଶନିର ଗୁଣ ଆଣିବ। ସୂର୍ଯ୍ୟ ଯଶ ଦେବେ, କୀର୍ତ୍ତି ଦେବେ, ଆଉ ଶନି ଧନ ଦେବେ। ଇଏ ଉଭୟ ଗୁଣ ଏଇ ହୃଦୟ ବ୍ୟକ୍ତି ଉଭୟ ଗୁଣ ଆଣିବେ। ତାପରେ ଆସିଲା ହୃଦୟ ରେଖା। ଏଇ ହୃଦୟ ରେଖା ଆସିଥିବ ଏମିତି ବୃହସ୍ପତି କ୍ଷେତ୍ରକୁ। ବୃହସ୍ପତି କ୍ଷେତ୍ର ଏଇଠିକି ଆସିଥିବ, ଏଇଠିକି ଆଙ୍ଗୁଳିର ଶେଷରେ ରହିଲେ ଏଇ ବ୍ୟକ୍ତି ଗୁରୁର ସବୁ ଗୁଣ ଆଣିବ। ଏମାନେ ଡିସିପ୍ଲିନରେ ଚାଲିବେ, ଅନୁଶାସନ ପ୍ରିୟ ହେବେ, ଅନ୍ୟମାନଙ୍କୁ ବହୁତ ଭଲ ପାଇବେ, ସ୍ନେହ ମମତା ଦେଇ ସମସ୍ତଙ୍କୁ ନିଜର କରି ରଖିବେ। ପବିତ୍ରତା, ଭକ୍ତି, ଭାବନା, ଇଚ୍ଛା ଏସବୁକୁ ଭଲ ଢଙ୍ଗରେ ନେବେ। ହୃଦୟ ରେଖା ଏଠି ଆଙ୍ଗୁଳିର ଶେଷକୁ ଆସିଥିବ। ଏକ ରେଖା ଶନି ପର୍ବତକୁ ଏକ ଶାଖା ରେଖା ଯାଇଥିବ। ଏ ବ୍ୟକ୍ତିର ବାହାଘର ବଡ଼ ଲୋକଙ୍କ ଘରେ ଏବଂ ପ୍ରତିଷ୍ଠିତ ପରିବାରରେ ହେବ। ଶନି ପର୍ବତକୁ ଗଲେ ଏ ବ୍ୟକ୍ତି ବଡ଼ ଲୋକ ଘରେ ବାହାଘର ହୁଏ। ଏମାନେ ଧନୀ ହୋଇଥାନ୍ତି। ତାପରେ ଶନି କ୍ଷେତ୍ରକୁ ଗଲେ ଏମାନେ ଧନୀ ହୋଇଥାନ୍ତି। ତାପରେ ଆସିଲା ଏମିତି ଗୋଟେ ରେଖା ଝୁଲତି ହେଇ ରେଖା ସୂର୍ଯ୍ୟ କ୍ଷେତ୍ରକୁ ଯାଇଥିବ। ଏ ବ୍ୟକ୍ତିର ବାହାଘର ଏକ ଯଶ ଅର୍ଜନ କରିଥିବା ଘରେ ବାହାଘର ହେବ। ଭଲ ଡ୍ୟାନ୍ସର, ଭଲ ଗୀତିକାର, ରାଜନୀତି ପଲିଟିକାଲ ଲୋକଙ୍କ ଘରେ ତାଙ୍କର ବାପା ମା ଏଇ ଲୋକଙ୍କର ବାପା ମା ଭଲ ଫିଲ୍ଡରେ ଥିବେ। ଡ୍ୟାନ୍ସର ସମସ୍ତ ଲୋକ କହିବେ ସେ ଭଲ ଡ୍ୟାନ୍ସର ଝିଅ, କି ଗୋଟେ ପଲିଟିକାଲ ପୁଅ ଝୁଅର ଯଦି ବାହାଘର ନଥିବ ଭଲ ପଲିଟିକାଲ ଘରେ ବାହାଘର ହେବ। ଝିଅ ଯଦି ହେଇଥିବ ଭଲ ଯଶ କୀର୍ତ୍ତି ଅର୍ଜନ କରିଥିବା ଘରେ ଝିଅର ବାହାଘର ହେବ। ଭଲ ଗୀତିକାର, ଭଲ ଡ୍ୟାନ୍ସର, ଭଲ ନାଟ୍ୟକାର କିମ୍ବା ବଡ଼ ରାଜନୀତିରେ ନେତା ଫେତାଙ୍କ ଘରେ ବାହାଘର ହେବ, ଯେଉଁଠି ଯଶ ଅର୍ଜନ କରିଥିବେ। ପୁଅ ହାତରେ ଥିଲେ ଭଲ ଝିଅ ଘର ଯଶ ଅର୍ଜନ କରିଥିବା ଘରେ ବାହା ହେବ। ଯେ ଝିଅ ଘରେ ଏଇଭଳି ରେଖା ଥାଏ ତା'ର ଭଲ ସେଇଭଳିଆ ପୁଅ ଘରେ ବାହାଘର ହେବ। ହୃଦୟ ରେଖା ବୃହସ୍ପତି ଆଙ୍ଗୁଳି ଶେଷକୁ ଯାଇଥିବ ଏବଂ ସାମାନ୍ୟ ରେଖା କ'ଣ କରିଥିବ ଏମିତି ପିତୃ ଆଡ଼କୁ ପିତୃରେଖା ଆଡ଼କୁ ଢଳିଥିବ। ଏମାନେ ପ୍ରତିଷ୍ଠିତ ପରିବାରରେ ବାହାଘର ହେବେ। ପୁଅ ହେଉ ଏମାନଙ୍କୁ ଭଲ ସ୍ତ୍ରୀ, ଭଲ ପ୍ରତିଷ୍ଠିତ ଘରର, ଭଲ ମର୍ଯ୍ୟାଦା ଘରର ଝିଅକୁ ସେ ବାହାଘର ହେବ। ଯଦି ଝିଅର ହେଇଥାଏ ସେ ଭଲ ପ୍ରତିଷ୍ଠିତ ପରିବାରରେ ବାହାଘର ହେବ, ଭଲ ମର୍ଯ୍ୟାଦା ଘରରେ ତା'ର ବାହାଘର ହେବ। ଶନି ଆଡ଼କୁ ଗଲେ ଭଲ ଘର, ଭଲ ପରିବାରର ଶନି ଆଡ଼କୁ ଏମିତି ଯାଇଥିବ ଭଲ ଘର, ଭଲ ପରିବାରରେ ବାହାଘର ହେବ, ପରିବାରର ସମ୍ପୂର୍ଣ୍ଣତା ଥିବ। ସୂର୍ଯ୍ୟ ଆଡ଼କୁ ଢଳିଲେ କୌଣସି ଡ୍ୟାନ୍ସର, ସଙ୍ଗୀତଜ୍ଞ ଯେଉଁମାନେ ପ୍ରସିଦ୍ଧ ସେଇମାନଙ୍କରେ ବାହାଘର ହେବ। ରାଜନୀତି ପରିବାରରେ ଏଇଭଳି ଢଙ୍ଗରେ ବାହାଘର ହେବ। ହୃଦୟ ରେଖା ବୁଧ କ୍ଷେତ୍ରକୁ ଯଦି ଯାଇଥିବ, ଏଇ ହୃଦୟ ରେଖା ଏଇଠି ବୁଧ କ୍ଷେତ୍ରକୁ ଗୋଟେ ରେଖା ଯଦି ଯାଇଥିବ ତାହେଲେ କାନ୍ଧକୁ କାନ୍ଧ ମିଳେଇଲା ଭଳିଆ ବନ୍ଧୁ ସହିତ ବାହାଘର ହେବ। ଧର ତୁମେ ଜଣେ ବିଜନେସମ୍ୟାନ୍, ତାକୁ ସେ ବିଜନେସମ୍ୟାନ୍ ତାକୁ ସହଯୋଗ କରିବା ଭଳିଆ ଲୋକ ଘରେ ତା'ର ବାହାଘର ହେବ। ଏଇଭଳିଆ ଲୋକ ଘରେ ବାହାଘର ହେବ। ଏମାନେ ବହୁତ ହେଲ୍ପିଂ ହ୍ୟାଣ୍ଡ ମିଳିଥାଏ। ହୃଦୟର ସୂର୍ଯ୍ୟ ଏବଂ ଶନିକୁ ଘେରିଥିବ ବୃହସ୍ପତି କ୍ଷେତ୍ରକୁ ଯାଇଥିବ। ଏଇଥିରେ କ'ଣ କରିଥିବ ବୃହସ୍ପତି କ୍ଷେତ୍ରକୁ ଏମିତି ଟିକେ ହେଇଥିବ ଢଳିଥିବ। ଏମାନେ କ'ଣ କରିବେ, ଇଏ ଯେତିକି ପାଠ ପଢ଼ିଥିବେ ତାଙ୍କ ଯେଉଁ ପାର୍ଟନର ହେବେ ତାଙ୍କୁ ଟିକେ କମ୍ ପାଠ ପଢ଼ିଥିବେ। କିନ୍ତୁ ଏଇ ବୃହସ୍ପତି କ୍ଷେତ୍ର ଯଦି ଶନି ଆଡ଼କୁ
ଶନି ଆଡ଼କୁ ଏମିତି ଟିକେ ଢଳିଥିବ, ଶନି ଆଡ଼କୁ ଯଦି ଢଳିଥିବ, ଶନି କ'ଣ କରିବ, ଶନି ଆଡ଼କୁ ଢଳି ଏମିତି ହୃଦୟ ରେଖା ଆସିଥିବ, ଏମିତି ଶନି ଆଡ଼କୁ ହେଇଥିବ। ଇଏ ଢଳିଥିଲେ ଇଏ କ'ଣ କରିବେ, ଶନିର ଗୁଣ ବହୁତ ଉଚ୍ଚ ପ୍ରତିଷ୍ଠିତ ଧନୀ ଘରେ ବିବାହର ହେବ, ଭଲ ପରିବାରରେ ବାହାଘର ହେବ। ସେମିତି ସୂର୍ଯ୍ୟ ଆଡ଼କୁ ଢଳିଥିଲେ ଯଶ କୀର୍ତ୍ତି ଅର୍ଜନ କରିଥିବା ଲୋକଙ୍କ ଘରେ ବାହାଘର ହେବ। କିନ୍ତୁ ବୁଧ କ୍ଷେତ୍ରରେ ଏମିତି ଢଳିଥିଲେ କାନ୍ଧକୁ କାନ୍ଧ ମିଳିଲା ଭଳିଆ ଲୋକଙ୍କ ଘରେ ନିଜ ସମାସ୍କନ୍ଦ ତାଙ୍କୁ ହେଲ୍ପିଂ ସାହାଯ୍ୟ ସହଯୋଗ କରିବେ, ଏଇଭଳିଆ ବିଜନେସ୍ ପାର୍ଟନର ସାଙ୍ଗରେ ତାଙ୍କର ସବୁ ବାହାଘର ହେବ। ତାପରେ ଆସିଲା ହୃଦୟ ରେଖା ସୂର୍ଯ୍ୟ ଆଉ ଶନି ଏଇ ଦୁଇଟାକୁ ଘେରିଥିବ, ଆକୁ ଶୁକ୍ର ବଳୟ କହନ୍ତି। ଏ ଲାଇନ୍ ଯେତେ ପତଳା ଥିବ ସେତେ ଭଲ, କିନ୍ତୁ ମୋଟା ଥିଲେ ତା'ର ଅଲଗା ଅର୍ଥ ହେବ। ମାଇଣ୍ଡ ଲାଇନ୍ ହେଲା ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖା ଏମିତି ବୁଲିଥିବ, କିନ୍ତୁ ଆର ଯେଉଁ ପର୍ବତ ହୃଦୟ ରେଖାକୁ ଯେଉଁ ପର୍ବତ ସ୍ଥାନ ମିଳିବା କଥା ସେ ସ୍ଥାନଟା ମିଳିଲାନି। ତାପରେ ମସ୍ତିଷ୍କ ରେଖା ବହୁତ ଦୂରରେ ରହିଲା। ଏମାନେ କ'ଣ କରିବେ, ଆଙ୍କୁ ହୃଦୟକୁ ଯେଉଁ କଥାଟା ଆସିବ ତା ମସ୍ତିଷ୍କକୁ ଧରିବାକୁ ବହୁତ ଡେରି ହେଇଯିବ। କାରଣ ପର୍ବତକୁ ଯେଉଁ ଜାଗା ମିଳିବା କଥା ତାହା ମିଳିନଥାଏ, ଯାହାଫଳରେ ବ୍ୟକ୍ତିକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ପର୍ବତକୁ ଅଧିକ ଜାଗା ମିଳିଲେ ବ୍ୟକ୍ତି ଧନୀ ହେଇଥାଏ। ଏଇ ସ୍ଥାନରେ ଯଦି ଅଧିକା ଜାଗା ମିଳିବ ସେଇଟା ଧନୀ ହେଇଥାଏ, କିନ୍ତୁ ଏଇଟା ସ୍ଥାନଟା କ'ଣ ହେଲା ନା କମିଗଲା, ତେଣୁ ବ୍ୟକ୍ତିକୁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। ହୃଦୟ ରେଖା ବାଲାନ୍ସ ରହିବା ଦରକାର। ଏଇ ହୃଦୟ ରେଖା ବାଲାନ୍ସ ରହିଲେ ତେବେ ଯାଇ ସେ ଠିକ୍ ଢଙ୍ଗରେ ଚାଲିବେ, କିନ୍ତୁ ନ ରହିଲେ ଜୀବନରେ କଠିନତା ଆସିଥାଏ। ଘର ପରିବାର ସୀମାକୁ କମ୍ କରି ସୀମା ପାର କରିଯାଇଥାଏ, ସବୁ କରିଥାଏ। ସ୍ତ୍ରୀ କହେ ଗୋଟେ କଥା, ସିଏ କହିବ ଆଉ ଗୋଟେ କଥା, ଦୁଇ ଜଣଙ୍କର ମନ ଖାପ ଖାଇବନି, ଯାହାଫଳରେ ସକାଳୁ ସନ୍ଧ୍ୟା ଯାଏ ଦୁଇ ଜଣଙ୍କ ଭିତରେ କଳିଗୋଳ ହେବ। ତା ପ୍ରତ୍ୟେକ କ୍ଷେତ୍ରରେ ମସ୍ତିଷ୍କ ରେଖା ଏମିତି ବୁଲିଥିବ, ସବୁ ରେଖା ବୁଲିବା ଦରକାର। ଏ ରେଖା ଏମିତି ଘୁମିଥିବା ଦରକାର, ଏଇ ରେଖା ଜୀବନ ରେଖା ବି ଏମିତି ଘୁମିଥିବା ଦରକାର। ଏମିତି ରେଖା ରହିଲେ ଏଇଟା ହେଉଛି ଠିକ୍ ରେଖା। କିନ୍ତୁ ଯଦି କ'ଣ ହୋଇଥିବ ନା ଏପଟରେ ହୃଦୟ ରେଖା ଏମିତି ବୁଲିଥିବ, ହୃଦୟ ରେଖା ଏମିତି ବୁଲି ଆସିବ, ମସ୍ତିଷ୍କ ରେଖା ଏମିତି ବୁଲିଯିବ, ଏସବୁ ଏ କ୍ଷେତ୍ରରେ କ'ଣ ହେବ ନା ଏ କ୍ଷେତ୍ରରେ ମସ୍ତିଷ୍କ ରେଖା ତଳକୁ ଘୁମିଥିବ। ଏମାନେ କ'ଣ କରିବେ କ'ଣ ନ କରିବେ ଏମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରନ୍ତି ନାହିଁ। ମସ୍ତିଷ୍କ ଏବଂ ହୃଦୟର ତାଳମେଳ ହୁଏ ନାହିଁ। ମସ୍ତିଷ୍କ ଏବଂ ହୃଦୟରେ ବାଲାନ୍ସ ରହିଲେ ବ୍ୟକ୍ତି ଠିକ୍ ଢଙ୍ଗରେ ଚାଲିବେ, କିନ୍ତୁ ବାଲାନ୍ସ ରହିଲେ ଏହାର ତାଳମେଳ ହେବ ନାହିଁ। ହୃଦୟ ରେଖା ଏଇଟା ହେଉଛି ସୂର୍ଯ୍ୟ ପର୍ବତ। ସୂର୍ଯ୍ୟ ପର୍ବତର ମୂଳରୁ ଆସିଥିବ, ଏଇଠୁ ଆସିବ। ଏଇଠୁ ଆସିଲେ କ'ଣ ହେବ ନା ତା ଅର୍ଥ ହୃଦୟର ଯେଉଁ ହୃଦୟ ରେଖାଟା ଏଠୁ ବାହାରିବା କଥା, କିନ୍ତୁ ବାହାରିଲା ଏଇଠୁ ବାହାରିଲା। ସେ କ'ଣ ହେବ ନା ତା'ର ଯେଉଁ ସ୍ଥାନଟା ବାହାରିଲା ସେଠି ବାହାରି ପାରିଲା ନାହିଁ। ଏହି କ୍ଷେତ୍ରରେ ହୃଦୟ ରେଖା ନିୟମ ଭଙ୍ଗ କଲା। ଏହାର କାରଣ ପ୍ରେମ, ଭକ୍ତି, ନ୍ୟାୟ, ଉଚିତ, ଅନୁଚିତ, ଶୁଭ ଅଶୁଭ ଠାରୁ ଦୂରେଇ ଯିବ। ଏଇଠୁ ଯଦି ରେଖା ବାହାରିଲା, ଏଇସବୁ କାରଣ ପାଇଁ ଏଇ ହୃଦୟ ରେଖା ଦାୟୀ। ସୂର୍ଯ୍ୟ ପର୍ବତରୁ ବାହାରିଛି, ସବୁବେଳେ ଇଚ୍ଛା হয় କ'ଣ ଉଚ୍ଚ ପଦବୀରେ ରହିବି, ବଡ଼ ଚାକିରି କରିବି, ଇଚ୍ଛାଟା ହେବ, କିନ୍ତୁ କୌଣସି କାମରେ ସେ ପରିଣତ କରିପାରିବ ନାହିଁ। ହୃଦୟ ରେଖା ବୃହସ୍ପତି ଆଙ୍ଗୁଳିରୁ ବାହାରି
ମସ୍ତିଷ୍କ ରେଖାକୁ ଛୁଇଁଲେ ହୃଦୟ ରେଖା ଏଇ ବୃହସ୍ପତି କ୍ଷେତ୍ରରୁ ବାହାରି ଏ ମସ୍ତିଷ୍କ ରେଖାକୁ ଛୁଇଁଲେ ଏ ବ୍ୟକ୍ତି ଆତ୍ମବିଶ୍ୱାସ କମ୍ ହେବ। ଶନି କ୍ଷେତ୍ର ରହିଲେ ଯଦି ଏଭଳି ରହିବ ଏ ମସ୍ତିଷ୍କ ରେଖା ଶନି କ୍ଷେତ୍ର ରହିଲେ ବହୁତ କଷ୍ଟ ହୋଇଥାଏ, ପଇସା କମ୍ ହୋଇଥାଏ। ତାପରେ ଆସିଲା ହୃଦୟ ରେଖା ଖଣ୍ଡ ଖଣ୍ଡ ହୋଇଥିବ। ଏମିତି ହୃଦୟ ରେଖା ଖଣ୍ଡ ଖଣ୍ଡ ହୋଇଥିବ। ଏଇଠି ଗୋଟା ରେଖା ଗଲା, ଏଠି ଗୋଟା ରେଖା ଗଲା, ଏଠି ଗୋଟା ରେଖା ଗଲା, ଏମିତି ଖଣ୍ଡ ଖଣ୍ଡ ହୋଇଥିବ। ତାକୁ ଜଏଣ୍ଟ କଲା ଭଳିଆ ଗୋଟେ ରେଖା ଆସିବ। ଏଇଠି ଜଣା ପଡ଼ିବନି ଯେ ହୃଦୟ ରେଖା ଖଣ୍ଡ ଖଣ୍ଡ ହୋଇଛି। ଏସବୁ ବେମାରୀର ରେଖା ହୋଇଥାଏ। ଉପରକୁ ମୋଡ଼ିଥିବ, ଏସବୁ ବେମାରୀର ରେଖା ହୋଇଥାଏ। ତାପରେ ହୃଦୟ ରେଖା ଉପରକୁ ମୋଡ଼ିଥିବ, ପୁଣି କ'ଣ କରିଥିବ ନା ତଳୁ ଗୋଟା ମୋଡ଼ିଥିବ, ଆକୁ ଜଏଣ୍ଟ କରିଥିବ ଗୋଟେ ରେଖା। ଏ ରେଖାକୁ ରିପେୟାରିଂ କରୁଥିବ। ଏଇ ରେଖା ବହୁତ ଖତରନାକ ରେଖା। ବ୍ୟକ୍ତି ବହୁତ ପରିଶାନୀ ଏଥିରେ ହୋଇଥାଏ। ଏଇ ସମୟରେ ବହୁତ ପରିଶାନୀ ହୋଇଥାଏ। ତାପରେ ହୃଦୟ ରେଖା ଏମିତି ଥିବ, ଖଣ୍ଡ ଖଣ୍ଡ ହୋଇଥିବ, ଆକୁ ଏଭଳିଆ ଚତୁର୍ଭୁଜ ଚିହ୍ନରେ ଜଏଣ୍ଟ କରୁଥିବ। ଏ କ୍ଷେତ୍ରରେ କ'ଣ କରିବ, ହୃଦୟ ରେଖା ପ୍ରତି ଯେଉଁ କଠିନତା ଆସେ, ଏ ଚତୁର୍ଭୁଜ ତାକୁ ରକ୍ଷା କରେ। ତା'ର କୌଣସି କ୍ଷତି ହୁଏ ନାହିଁ। ଯେତେ କଠିନତା ଆସୁ ସେ ଈଶ୍ୱର ତାକୁ ରକ୍ଷା ବଞ୍ଚେଇଥାନ୍ତି। ହୃଦୟ ରେଖା ମୋଟା ହେଲେ, ଯଦି ହୃଦୟ ରେଖା ମୋଟା ହେବ, ଆସିଲା ଗୋଟେ ହୃଦୟ ରେଖା ଯଦି ଏମିତି ମୋଟା ହେବ, ଇଏ ଜିମିଦାରରୁ କେବେ ବାହାରି ପାରିବେ ନାହିଁ। ଯେପର୍ଯ୍ୟନ୍ତ ଯେଉଁଠୁ ମୋଟା ହେଇଥିବ ସେଇ ପର୍ଯ୍ୟନ୍ତ ସେ ଜିମିଦାରରୁ କେବେ ବାହାରି ପାରିବେ ନାହିଁ।